ମୁଁ ବଡ଼ ଥାଉ ଥାଉ କା ସାନ ଦବ ହାଣ୍ଡି ଖାଲି ଗାଁ ଲୋକ ସରପଞ୍ଚ ସବୁ ନିଆଁ ପାଣି ବନ୍ଦ କରିଦେବା କଥା କହିଲେ ବୋଲି ମୁଁ କିଛି କହିଲି ନାହିଁ। ଛାଡ଼ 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 ବେଳା ତ ଖରାପ ଆଉ କ'ଣ କରିବା ଚାଲେ। ନନା ନନା କୁନା ଭାଇ ଆଣି କୁନା ଭାଇ ସୁନାଇ ଆଗରେ ପଳେଇଲାଣି ବା। ଆଉ ଯଦି ବାପା ତା ଠାରୁ ଖାଇଦେବେ ଆଉ ବାପାଙ୍କ ପେଟ ପୁରିଯିବ ଆଉ ମୋ ଠାରୁ କ'ଣ ଖାଇବେ ବାପା? ରେ ଆମ ଆଗରୁ ସିଏ ବାପାକୁ ଖାଇବାକୁ ଦେଇଦବ। ଚାଲ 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 ଚାଲ। ନନା ସନାଇ କ'ଣ ଚାଲୁଥିଲା ଦୌଡ଼ିଲେଣି? ତୁ ଆମର କୋଛା ମାରିକି ଦୌଡ଼ିଲୁ ଦୌଡ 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 ଦୌଡ। ଆବେ ଖାଇବାକୁ ତ ଦେଇ ସାରିଲୁଣି ଯାଉନୁ ବେ। ତୁ ଯାଉନୁ ମୋର ବାପା ଖାଇସାରିଲା ପରେ ମୁଁ ଯିବି। ଖାଇସାଇଲେ କାହିଁ ମୋଡ଼ି ସାଇଲେ କौन ଯିବୁ? ପଳେଇଲା ପଳେଇଲା ଚାଲ ଚାଲ ଦେଖିଆ ତାଣ୍ଡିରେ କ'ଣ ଦେଇଛି। ଶଳା ମୁଁ ଦେଇଛି ଭାତ ଡାଲମା ଲେମ୍ବୁ ଲଙ୍କା। ଶଳା ସାନ ଦେଇଛି ଭାତ ଡାଲମା ଲେମ୍ବୁ ଲଙ୍କା ତା ସାଙ୍ଗକୁ କାକୁଡି।